ସାଙ୍ଗ ସାଙ୍ଗ ତୋ ଭାଇ ବି ସେଠି ମାରୁଛନ୍ତି। କିଏ ସିଏ? କଣ ହେଲା ସାଙ୍ଗ? କିଏ ମାରିଲା ତୋତେ? ନାଇଁ ରେ ସାଙ୍ଗ ଛାଡ ଯାହା ହେଇଛି ହେଇଛି। ତୋର କଣ ମାରିବା ପାଇଁ ଇଚ୍ଛା ନାହିଁ ତୋର? ଆରେ ସାଙ୍ଗ କଥାରେ ଅଛି କୁକୁର ଆମକୁ କାମୁଡ଼ିଲେ ଆମେ କଣ ତାକୁ କାମୁଡ଼ିବା? ସାଙ୍ଗ ତୋ କଥାଟା ମତେ ଠିକ ଲାଗିଲାନି ସାଙ୍ଗ। ସାଙ୍ଗ ତୁ କଣ ଏଠି ଠିଆ ହେଇଛୁ? ତୁ ସାଙ୍ଗ ଯଦି ମନ ଖରାପ କରି ଠିଆ ହେଇଛୁ। ଆରେ ସାଙ୍ଗ କଣ ହେଇଛି ତୋର? ସାଙ୍ଗ ଛାଡ ସାଙ୍ଗ। ଆରେ ତୁ ମତେ ସିନା କହିଥିଲୁ ନା କୁକୁର ଆମକୁ କାମୁଡ଼ିବ, ଆମ କୁକୁର କଣ କାମୁଡ଼ିବ? ତୋ କଥା ଅକ୍ଷର ପାଳନ କରି ସାଙ୍ଗ। ଆରେ ସାଙ୍ଗ ତୁ ମତେ ପାଗଳ ଭାବୁଛୁ? ସେଦିନ କଥା ମୋ ଉପରେ ଥିଲା, ଆଜି ତୋ ଉପରେ ଅଛି। ଏଇ ଦେଖ